ନମସ୍କାର, ମୁଁ ଜ୍ୟୋତିର୍ବି ଦେବାଶିଷ ପାଠଶୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି 27/7/2018 ଆଷାଢ଼ ମାସ ବ୍ୟାସ ପୂର୍ଣ୍ଣିମା ଚନ୍ଦ୍ରଗ୍ରହଣ ଉପଲକ୍ଷେ ମୁଁ ଆପଣମାନଙ୍କୁ କିଛି ପ୍ରତିକାର କିଛି ତଥ୍ୟ ଆପଣମାନଙ୍କୁ ଦେଉଛି। ୟୁଟ୍ୟୁବରେ ଆସୁଥିବା ବିଭିନ୍ନ ଭୁଲ ତଥ୍ୟକୁ ଆପଣମାନେ ବିଶ୍ୱାସ କରନ୍ତୁନି, ମୁଁ ଆପଣମାନଙ୍କ ସହିତ ସିଧାସଳଖ ଭାବରେ କଥା ହେଉଛି ଏବଂ ସିଧାସଳଖ ଭାବରେ କହୁଛି। ଆପଣମାନଙ୍କୁ ତଥ୍ୟ ଗୁଡ଼ିକ ମନେ ରଖନ୍ତୁ, ଆଜି ଦିନ 2:54 ଦେବପାକ ନୀତି ନିଷେଧ ଏବଂ ଖାଇବା ମଧ୍ୟ ନିଷେଧ ରହିଛି। ଦିନ 2:54 ପାକ ନିଷେଧ ରହିଛି। ଚନ୍ଦ୍ରଗ୍ରହଣର ସମୟ 11:54 3:49 ପର୍ଯ୍ୟନ୍ତ। ମୁଁ ଯାହା ବି ତଥ୍ୟ ଦେଉଛି ଆପଣମାନଙ୍କୁ ବୈଦିକ ଶାସ୍ତ୍ର ଏବଂ ଜଗନ୍ନାଥଙ୍କର ପାଞ୍ଜିକାକୁ ଭିତ୍ତି କରି ଆପଣମାନଙ୍କୁ ତଥ୍ୟ ଦେଉଛି। ଆଜି ଚନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ମକର ରାଶିରେ ରହିବେ, ତେଣୁ ମେଷ, ବୃଷ, ମିଥୁନ, କର୍କଟ, ମକର, କୁମ୍ଭ ଏହି ରାଶିର ବ୍ୟକ୍ତିମାନେ ଚନ୍ଦ୍ରଗ୍ରହଣ ଦେଖିବାକୁ ନିଷେଧ ରହିଛି। ମେଷ, ବୃଷ, ମିଥୁନ ଏବଂ କର୍କଟ, ମକର ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଚନ୍ଦ୍ରଗ୍ରହଣ ଦେଖିବା ନିଷେଧ ରହୁଛି। ଏବଂ ଏ ଚନ୍ଦ୍ରଗ୍ରହଣ ସମ୍ପର୍କରେ କିଛି ତଥ୍ୟ ଆପଣମାନଙ୍କୁ କହୁଛି। ଆପଣ କଳା ରଙ୍ଗର ବସ୍ତ୍ର ପରିଧାନ କରିବେନି, କଳା ରଙ୍ଗର ଏକ ଅବଜର୍ଭେସନର କ୍ଷମତା ଥାଏ ଅଧିକ, ତେଣୁ ଚନ୍ଦ୍ରଙ୍କ ଠାରୁ ଆସୁଥିବା ହାର୍ମଫୁଲ ରେଡିଏସନ୍ ମଧ୍ୟ ପ୍ରଚୁର ମାତ୍ରାରେ ଅବଜର୍ଭେସନ୍ ହୁଏ କଳା ରଙ୍ଗରେ। ତେଣୁ କଳା ରଙ୍ଗର ବସ୍ତ୍ର ନିଷେଧ, ଯେଉଁ ଆପଣମାନଙ୍କ ପାଇଁ ପାକ ନିଷେଧ ରହିଛି ଦିନ 2:54, କିନ୍ତୁ ଛୋଟ ପିଲାମାନଙ୍କ ପାଇଁ କୌଣସି ନିଷେଧ ନାହିଁ। ସେମାନେ ଖାଦ୍ୟ ଗ୍ରହଣ କରିପାରିବେ, ଛୋଟ ପିଲାମାନେ ଖାଇପାରିବେ, ବୟସ୍କ ବୃଦ୍ଧ ବ୍ୟକ୍ତିମାନେ ମଧ୍ୟ ଖାଇପାରିବେ, ରୋଗଗ୍ରସ୍ତ ଯେଉଁମାନେ ରୋଗଶଯ୍ୟାରେ ଅଛନ୍ତି ରୋଗୀ ଲୋକମାନେ ମଧ୍ୟ ଖାଇପାରିବେ, ଏବଂ ଆପଣଙ୍କର ପ୍ରେଗନେନ୍ସି ସ୍ତ୍ରୀ ଲୋକମାନେ ମଧ୍ୟ ଖାଦ୍ୟ ଗ୍ରହଣ କରିପାରିବେ, ସେଥିରେ କୌଣସି ବି ଅସୁବିଧା ନାହିଁ। ଏବଂ ଆଉ କିଛି ଆପଣଙ୍କୁ ତଥ୍ୟ ଦେଉଛି, ଆପଣମାନେ ଚନ୍ଦ୍ରଗ୍ରହଣ ଲାଗିବାର ପ୍ରଥମ ପର୍ଯ୍ୟାୟରେ ଶୋଇବା ନିଷେଧ ଥାଏ। ରାତ 11:54 ପ୍ରଥମ ପର୍ଯ୍ୟାୟ 53 ପର୍ଯ୍ୟନ୍ତ ରହିବ, ଅର୍ଥାତ୍ ଆପଣ ରାତ୍ର 11:54 ପରଠାରୁ ଯଦି ଆପଣ ଶୋଇବେ 53 ପରେ ଆପଣ ଶୋଇବେ, ପ୍ରଥମିକ ପର୍ଯ୍ୟାୟରେ ଶୋଇବା ସମ୍ପୂର୍ଣ୍ଣ ଭାବରେ ନିଷେଧ। ଗର୍ଭବତୀ ସ୍ତ୍ରୀ ଲୋକମାନେ ସେମାନଙ୍କର ଗର୍ଭସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ଲୁଗାର ଆଚ୍ଛାଦିତ କରି ରଖିବେ, କାରଣ ଚନ୍ଦ୍ରଙ୍କ ଠାରୁ ଆସୁଥିବା ହାର୍ମଫୁଲ ରେଡିଏସନ୍ ଏବଂ କ୍ଷତିକାରକ ରଶ୍ମି ଛୋଟ ଛୁଆମାନଙ୍କ ଉପରେ ପ୍ରଚୁର ମାତ୍ରାରେ ରୁହେ। ତେଣୁ ଗର୍ଭବତୀ ସ୍ତ୍ରୀ ଲୋକମାନଙ୍କ ପାଇଁ ମଧ୍ୟ ଆପଣମାନେ ଏହିସବୁ ତଥ୍ୟ ମାନିବା ପାଇଁ ପଡ଼ିବ। ଯେଉଁମାନେ ଖାଦ୍ୟାତୁର ବ୍ୟକ୍ତିବିଶେଷ ଯେଉଁମାନେ ନ ଖାଇ ରହିପାରିବେନି ସେମାନଙ୍କ ପାଇଁ ମଧ୍ୟ ଏକ ପ୍ରତିକାର ମୁଁ କହିନେଉଛି। ଆପଣଙ୍କର ଖାଦ୍ୟରେ ଯଦି ଆପଣ ଖାଦ୍ୟ ଗ୍ରହଣ କରିବାକୁ ଚାହୁଁଛନ୍ତି ଗ୍ରହଣ ସମୟରେ, ଆପଣଙ୍କ ଖାଦ୍ୟରେ ଗୋଟେ ତୁଳସୀ ପତ୍ର ଆପଣ ମିଶାଇ ନେବେ, ତାପରେ ସେ ଖାଦ୍ୟକୁ ଆପଣ ଗ୍ରହଣ କରିବେ। ତୁଳସୀ ପତ୍ର ଦ୍ୱାରା ଆପଣଙ୍କର ସମସ୍ତ ସେ ଯେଉଁ ଚନ୍ଦ୍ରଙ୍କ ଠାରୁ ଆସୁଥିବା ବିଷାକ୍ତ ରଶ୍ମି ମଧ୍ୟ ତୁଳସୀ ପତ୍ର ଦ୍ୱାରା ଦୂରୀଭୂତ ହୋଇପାରେ, ଆପଣ ସେ ଖାଦ୍ୟକୁ ମଧ୍ୟ ଗ୍ରହଣ କରିପାରିବେ, ସେଥିରେ କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ଏବଂ ଏହି ଗ୍ରହଣ ସପ୍ତାହ ଆଜିଠାରୁ 7 ପର୍ଯ୍ୟନ୍ତ ମଧ୍ୟ ଆପଣ କୌଣସି ଶୁଭ କାର୍ଯ୍ୟ କରିବେନି, ଯେଉଁ ସବୁ କୁଆଡ଼େ ଯଦି ଆପଣଙ୍କ ଯିବାର ଥିବ ମଧ୍ୟ ସେ କାର୍ଯ୍ୟକୁ ଆପଣ ବନ୍ଦ କରିଦିଅନ୍ତୁ। ଗ୍ରହଣ ସପ୍ତାହ ସାଧାରଣତଃ ଭାବରେ ଅଶୁଭ ଭାବରେ ଗଣାଯାଏ। ଏହା ହିଁ ଥିଲା ମୋଟାମୋଟି ଭାବରେ ଗ୍ରହଣକୁ ନେଇ ଆପଣମାନଙ୍କ ପାଇଁ ପ୍ରତିକାରାତ୍ମକ କିଛି କଥା। ୟୁଟ୍ୟୁବରେ ଆସୁଥିବା ବିଭିନ୍ନ ଅଣଜ୍ୟୋତିଷମାନଙ୍କର କିଛି ତଥ୍ୟ ବିଭିନ୍ନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକୁ ଆପଣମାନେ ବିଶ୍ୱାସ କରନ୍ତୁନି, ତା'ର କୌଣସି ଭିତ୍ତିଭୂମି ନାହିଁ। ମୁଁ ଯାହା ବି ତଥ୍ୟ ଦେଲି ଏ ବୈଦିକ ଶାସ୍ତ୍ର ଅନୁସାରେ ତଥ୍ୟ, ଏହା ବ୍ୟତୀତ ଅନ୍ୟ କୌଣସି ବି କାର୍ଯ୍ୟ ଆପଣ କରିବାର ଆବଶ୍ୟକତା ନାହିଁ। କେବଳ ଏତିକି ତଥ୍ୟ ଆପଣମାନେ ମାନିକି ରୁହନ୍ତୁ ଏବଂ ଚନ୍ଦ୍ରଗ୍ରହଣରେ ଚନ୍ଦ୍ର ମହାଗ୍ରହଙ୍କର ଆପଣମାନଙ୍କ ଆଶୀର୍ବାଦ ରହୁ ଏବଂ ଆପଣମାନଙ୍କର ଆଗାମୀ ଜୀବନ ସୁଖମୟ ହେବୁ ଏବଂ ଭଲରେ ରହୁ। ଜୟ ଶନିଶ୍ଚରାୟ ନମଃ।